ନା ଇଏ ଯେଉଁ ଚାଉଳ ଏଇନା ପ୍ଲାଷ୍ଟିକ ଚାଉଳ କ'ଣ ଏହାକୁ ମରିଆ ନା ନାହିଁ କହିଲ? ମରିବ ତ। ହଁ ଇଏ କ'ଣ କିଛି ତ ଇଏ ଭାଙ୍ଗୁନି, ଇଏ କ'ଣ ହେଉଛି କହିଲ? ଏହାକୁ ଦାନ୍ତରେ ଚିପିଲା କ'ଣ ଇଏ ହେଉଛି, ଚିପି ହେଇକି ରହିଯାଉଛି ନା ନାହିଁ? ଝାଡ଼ା ଫାଡ଼ା ହେଉଛି କାହିଁ ଏଇ ଶାସନ ବେଶୀ ହେଉଛି। ପ୍ଲାଷ୍ଟିକ ଚାଉଳ ସରକାର ଦେଇଦେଲେ ରବର ଇଏ ଯେଉଁ ଲୁହା ଚାଉଳ ପେଟରେ ରହନ୍ତା, ଆଉ ଭୋକ ହଅନ୍ତାନି ନା ନାହିଁ? ସେ ଯେଉଁ ସରକାର ଇୟାକୁ ଦେଉଛି ଲୁହା ଚାଉଳ ବାହାର କରୁ, ଆଉ କେମିତି ୟାକୁ ସବୁ ତଦାରଖ କରନ୍ତା ନା ନା ସରକାର? ଏ ଲୋକ ମରନ୍ତୁ କ'ଣ ଇଏ, ସେ ତ ଚାଉଳ ଦେଉଛନ୍ତି ନା। ସେ ଦେଖନ୍ତୁ ଆମେ ଚାଉଳ ଦେଇଥିଲୁ, ଲୋକ ପ୍ଲାଷ୍ଟିକ ଖାଆନ୍ତୁ କି ରବର ଖାଆନ୍ତୁ, ଆମକୁ କ'ଣ ମିଳୁଛି? ହଁ ୟାକୁ କ'ଣ ଜାଣିବ ଏଇ ଚାଉଳ ସେଥିରେ ମିଶିଲେ ଇଏ କ'ଣ କେମିତି କ'ଣ କରିବ କହୁନ? ୟାକୁ ଲୋକ ଖାଇବାକୁ ବୟ କରୁଛନ୍ତି ଏଥର। ହଁ ନା ନାହିଁ? ଆଉ ତମେ ସେଇ କଥା ପରା, ଆକୁ କ'ଣ ଆମେ ତ ଜାଣିନଥିଲୁ, ଆମେ ଭାବିଲୁ କେଉଁଠି ବାହାରୁଛି ନା ଇଏ ତ ଆମର ବାହାରୁଛି ଇଏ ଗୁଡ଼ାକ ଏଇ ପାଣିରେ ପକେଇଲା କ'ଣ ସବୁ ଭାସୁଛି, ଆଉ ଏଇ ଦାନ୍ତରେ ତ ଆଉ ସେଇ କଥା ପରା କହୁଛି ଯେ ଦାନ୍ତରେ ଚିପିଲା କ'ଣ ଇଆଡ଼େ ରବର ଭଳିଆ ଲାଖିକି ରହୁଛି। ହଁ ପରା ଚାଉଳକୁ ଟକିନି ଭାଙ୍ଗୁଛି। ଆଉ ଇଏ ୟାକୁ କ'ଣ ଲୋକ ଖାଇଲେ ସରକାରକୁ